ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ଫାଙ୍କା ସମୟରେ ମୁଁ ଗୋଟେ ଗପ ବହି ପଢିଥିଲି। ସେ ବହିରେ ମୁଁ ଗୋଟେ ବିଷୟ ପଢିଥିଲି, ଯାହାର ଶୀର୍ଷକ ଥିଲା ଅଶୁଭ ଶକୁନ। ସେଇ ଗପଟି ପଢିଲା ପରେ କିଛିଟା କଥା ମୋର ହୃଦୟକୁ ଛୁଇଁଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି। ଗପଟି ଏମିତି ଥିଲା, ଗୋଟେ ଦେଶରେ ଜଣେ ରାଜା ଥିଲେ ଆକବର ବୋଲି, ଆପଣମାନେ ସମସ୍ତେ ନାଁ ଶୁଣିଥିବେ ନିଶ୍ଚୟ। ଥରେ ରାଜପ୍ରସାଦରେ ଆକବର ଶୋଇଥିଲେ। ସକାଳୁ ତାଙ୍କର ଉଠିବାରେ ସେଦିନ ଟିକେ ବିଳମ୍ବ ହୋଇଥିଲା ଏବଂ ସକାଳୁ ସେ ଉଠୁ ଉଠୁ ପ୍ରଥମେ ରାଜପ୍ରସାଦର ଅଗଣା ଓଳାଉଥିବା ମେହେନ୍ତରଟିକୁ ଦେଖିଲେ। ମେହେନ୍ତରଟି ମଧ୍ୟ ରାଜାଙ୍କୁ ଦେଖି ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଭୂମିରେ ଲୁଟି ପଡ଼ିଲା ଏବଂ ରାଜା ଭିତରକୁ ଆସିଲେ। ପରେ ପରେ ସେହି ଦିନ ସାରା ରାଜାଙ୍କ ସହିତ କିଛି ନା କିଛି ଅଘଟଣ ଘଟି ଚାଲିଲା। ଅର୍ଥାତ୍ ଯେମିତିକି ରାଜାଙ୍କୁ କ୍ଷୌର କରୁ କରୁ ରାଜନାପିତ ସେଦିନ ତାଙ୍କର ଗାଲଟି କଟି ଯାଇଥିଲା ଖୁରରେ। ତାପରେ ରାଜାଙ୍କୁ ପରସା ଯାଇଥିବା ଫଳଟି ସ୍ୱାଦହୀନ ଥିଲା ଏବଂ ତାଙ୍କର ଗୋଟେ ମୂଲ୍ୟବାନ ମାଣିକ୍ୟ ମୁଦି କୁଆଡେ ହଜି ଯାଇଥିଲା। ତାପରେ ଯେତେବେଳେ ବଗିଚାରେ ରାଜା ପଦଚାରଣ କରୁଥିଲେ, ହଠାତ୍ ଝୁଣ୍ଟି ପଡି ତାଙ୍କ ପାଦରେ କିଛି ଆଘାତ ଲାଗିଲା। ଏହି ସବୁ ଘଟଣା କାରଣରୁ ସନ୍ଧ୍ୟା ସମୟରେ ରାଜାଙ୍କର ମନଟି ପୁରା ବିଷଣ୍ଣ ହୋଇଯାଇଥିଲା ଏବଂ ସେଇ ବିଷଣ୍ଣ ମନଟିକୁ ଦ୍ୱିଗୁଣିତ କରିଥିଲା ଶେଷରେ ଯେତେବେଳେ ଗୋଟେ ଦୁଃସମ୍ବାଦ ଆସି ପହଞ୍ଚିଲା ଯେ ରାଜାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କର ମୃତ୍ୟୁ ଘଟିଛି। ଏଇ ଦୁଃସମ୍ବାଦଟି ଶୁଣିବା ସଙ୍ଗେ ସଙ୍ଗେ ରାଜା ଏତେ ମାତ୍ରାରେ କ୍ରୋଧାନ୍ୱିତ ହେଇ ଉଠିଲେ ବା ରାଗିଗଲେ, ସେ ସାଙ୍ଗେ ସାଙ୍ଗେ ମହାମନ୍ତ୍ରୀଙ୍କୁ ଡାକି ଆଦେଶ ଦେଲେ ଯେ ମୁଁ ଆଜି ସକାଳେ ଦେଖିଥିବା ମେହେନ୍ତରଟିକୁ ରାଜପ୍ରସାଦକୁ ଡକାଯାଉ ଏବଂ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଏବଂ ଯାହା ଆଜ୍ଞା ହେଉ ବୋଲି କହି ମହାମନ୍ତ୍ରୀ ଗଲେ ଏବଂ ଡକାଗଲା ମେହେନ୍ତରଟିକୁ, ରାଜପ୍ରସାଦକୁ ଡକାଗଲା। ଏବଂ ଯେତେବେଳେ ମେହେନ୍ତରଟି ଆସି ତାକୁ ଅପେକ୍ଷା କରିଥିବା ଦୁଃଖଦ ସମ୍ବାଦଟି ଶୁଣିଲା, ସେ ଦୁଃଖରେ ଭାଙ୍ଗି ପଡ଼ିଲା। ଇତିମଧ୍ୟରେ ଏପଟେ ଆରମ୍ଭ ହୋଇଯାଇଥିଲା ଫାଶୀର ସବୁ ପ୍ରସ୍ତୁତି। ଫାଶୀ ଦେବା ପୂର୍ବରୁ ଆସାମୀକୁ ତାର ଶେଷ ଇଚ୍ଛା ପଚରାଯିବାର ଗୋଟେ ନିୟମ ଅଛି। ସେହି ନିୟମ ଅନୁସାରେ ଯେତେବେଳେ ମେହେନ୍ତରଟିକୁ ତାର ଶେଷ ଇଚ୍ଛା ପଚରାଗଲା, ସେ ରାଜାଙ୍କ ଆଗରେ ଯୋଡ଼ହସ୍ତ ପୂର୍ବକ ନିବେଦନ କଲା ଯେ ମହାରାଜ, ମୁଁ ଶେଷରେ ଆପଣଙ୍କ ପାଖରେ ମୋର ଶେଷ ଇଚ୍ଛା ଭାବରେ ଗୋଟେ ଯୁକ୍ତି ବାଢ଼ିବାକୁ ଚାହେଁ। ମହାରାଜ ମଧ୍ୟ ଆଜ୍ଞା ଦେଲେ ଏବଂ ସେ ଶେଷ ଇଚ୍ଛାରେ ତାର ସେ ଯୁକ୍ତିରେ ସେ କହିଲା ଯେ ମହାରାଜ, ଆଜି ସକାଳୁ ପ୍ରଥମେ ଆପଣ ଦେଖିଥିବା ଲୋକଟି ହେଉଛି ମୁଁ, ଯାହା କାରଣରୁ ଆଜି ଦିନ ସାରା ଆପଣଙ୍କ ସାଙ୍ଗରେ ଅଘଟଣ ମାନ ଘଟି ଚାଲିଲା ବୋଲି ଏଇଟା ଆପଣଙ୍କର ମତ। କିନ୍ତୁ ମୋର ମତ ହେଉଛି ଆଜି ସକାଳେ ମୁଁ ମଧ୍ୟ ପ୍ରଥମେ ଦେଖିଥିବା ଲୋକଟି ହେଉଛନ୍ତି ଆପଣ, ଯାହା ଦ୍ୱାରା ମତେ ଆଜି ମୃତ୍ୟୁ ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିଲା ଏବଂ ମୁଁ ମୋର ଜୀବନ ହାରିବା ପାଇଁ ଯାଉଛି। ଏବେ ଆପଣ କୁହନ୍ତୁ, ଆପଣଙ୍କ ସାଙ୍ଗରେ ଘଟିଥିବା ଅଘଟଣ ଗୁଡ଼ିକ କଣ ଏଇ ମୋର ଯୋଉ ଘଟିବାକୁ ଯାଉଛି ଅଘଟଣ ତାଠୁ ଏତେ ବଡ ବା ଅଧିକ କି ବୋଲି ସେ ରାଜାଙ୍କୁ ପ୍ରଶ୍ନ କଲା। ରାଜାଙ୍କ ମନରେ କଣ ପରିବର୍ତ୍ତନ ଆସିଲା କେଜାଣି, ପ୍ରଶ୍ନଟି ଶୁଣିବା ମାତ୍ରେ ରାଜା ସାଙ୍ଗେ ସାଙ୍ଗେ ଥମ ହୋଇ ବସି ପଡ଼ିଲେ ଏବଂ ମହାମନ୍ତ୍ରୀଙ୍କୁ ଡାକି ଆଦେଶ ଦେଲେ ଯେ ମେହେନ୍ତରଟିକୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ଏଇ ଗପଟି ଶୁଣିଲା ପରେ ମୋର ହୃଦୟକୁ ଗୋଟେ କଥା ଛୁଇଁଲା ଯେ ଆମ ପାଇଁ ଯାହା ଭଗବାନ ସ୍ଥିର କରିଛନ୍ତି ତାହା ଆମ ସହିତ ଅବଶ୍ୟ ଘଟିବ, ଯେତେ ବି ବାଧା ଥାଉ ନା କାହିଁକି। ଆମ ସାଙ୍ଗରେ ଘଟୁଥିବା ଘଟଣା ବା ଦୁର୍ଘଟଣା ପାଇଁ କାହାକୁ ମାନେ ଅଯଥାରେ ବିନା ପ୍ରମାଣରେ ଦାୟୀ କରିବା ବା ଦୋଷାରୋପ କରିବା ଆମର ଅନ୍ଧବିଶ୍ୱାସ ଅଟେ। ଏହି ଅନ୍ଧବିଶ୍ୱାସରୁ ଦୂରେଇ ରହିବା ପାଇଁ ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ ଅନୁରୋଧ କରିବି। ଆପଣମାନେ ମଧ୍ୟ ଆମ ସମାଜରେ ଲୋକ କଥାରେ କେତେ ଥର ଶୁଣିଥିବେ, ଲୋକ କହନ୍ତି ଏଇ ଅମୁକ ଲୋକଟିର ମୁହଁ ଚାହିଁଲେ ସକାଳୁ ପାଣି ମିଳେନି। କେବେ କେବେ ଏମିତି ବି ଶୁଣିଥିବେ ଯେ ସେ ବୋହୂଟି ଆସିଲା ଦିନଠୁ ତାଙ୍କ ଘରେ ସବୁ ଅଶୁଭ ହେଇ ଚାଲୁଛି। ଏଗୁଡିକ ଅନ୍ଧବିଶ୍ୱାସ ଅଟେ ଆପଣ ବୋଲି ମାନେ ଆମ ସମସ୍ତଙ୍କର ଏଇଟା ଅନ୍ଧବିଶ୍ୱାସ ବୋଲି ମୋର ମତ। ଆପଣଙ୍କର କଣ ମତ ଆପଣ କମେଣ୍ଟସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା, ଥରୁଟିଏ ଭାବି ଦେଖିବେ ଯେ ଆମେ କାହାକୁ ଦେଖିଲା ପରେ ଯଦି ଆମର ଅଶୁଭ ହଉଛି, ଆମକୁ ଦେଖିଲା ପରେ ବି ତ କାହାର ଅଶୁଭ ହଉଥିବ। ଆମେ ତ ସେ ବିଷୟରେ କେବେ ଭାବି ନାହିଁ। ନିଜର ଦୋଷ ତ୍ରୁଟିକୁ ନ ଦେଖି ଅନ୍ୟକୁ ଅଯଥାରେ ବିନା ପ୍ରମାଣରେ ଅବାନ୍ତର ଭାବରେ ଦୋଷାରୋପ କରିବା ଆମର ଅନ୍ଧବିଶ୍ୱାସ ଅଟେ। ଆଉ ସେଇ ଅନ୍ଧବିଶ୍ୱାସକୁ ଆମ ସମାଜରେ ପ୍ରୋତ୍ସାହନ ନ ଦେବା ପାଇଁ ମୋର ଅନୁରୋଧ। କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ଗପଟି ନିଶ୍ଚୟ ଜଣାଇବେ। ଧନ୍ୟବାଦ।